ତାର ବୁଲା କୁକୁରକୁ ଦେଖିଛ ନା କେମିତି କନେକ୍ସନ ହଁ ଭାଇ ସେମିତି କରନ୍ତି। ଭାଇ ସେମିତି କରନ୍ତି। ନା ନା ଆମର ସେମିତି ଏତେ ବି ଖରାପ ହୁଏନି। ଜଷ୍ଟ ଖାଲି ମୁଁ କହିଲି ତ ମୁଁ ଶୋଇ ପଡିବି ସେ ଆସି ମତେ ସେ କୁହନ୍ତି ଏମିତି କରିବା ସେମିତି କରିବା ମୁଁ ମନା କରେ। କଣ ଫିଲ୍ ହବ ନା ଭଲ କି ଫିଲ୍ ହବ ନା କରିବା ମଜା ଲାଗିବ। ମତେ ଭଲ ଲାଗେନି ଏତେ ସେଟା କରିବା ପାଇଁ। କଣ ୟାର ଏମିତି କହୁଛ ଭାଇଙ୍କୁ ନିରାଶ କରୁଛ। ମତେ ସବୁ ଘଣ୍ଟା କହିବେ ତୁ ଜମା ତ ମାନେ ପୁରା ବୋରିଂ ଏସା ତେସା ଚାଲିବ ନା କୋଉଠି ନେଇ ପଳେଇ ଆସେ। ମୁଁ କହିଲି ହାତ ପୁରାନ୍ତିନି ହାତ ପୁରାନ୍ତି କହିଛି ନାଇଁ ସିଏ ଖାଲି ମୋର ଖାଲି ଉପର ଟିକେ ହାତ ମାରେ। ଉପରଟା ତ ହାତ ମାରା ଜାଗା କିନ୍ତୁ ତଳେ ନା ସେଟା ନୁହେଁ ସେଠି ମୁଁ ହାତ ମାତ ଦିଏନି। ଉପରେ ହାତ ମାରିଲେ ତ ମତେ ଇଚ୍ଛା ହବ ଆଉ କଣ। ଇଚ୍ଛା ତ ହବ ସେଇଟା କଣ ଜାଣିନି ଇଚ୍ଛା ହବ। ସେ ଜାଣିଛନ୍ତି ମୋର ଗୋଟେ ଦୁର୍ବଳତା ସେ ମତେ ଟିକେ ଲିପିସ୍ କରିକି ଉପରେ ହାତ ମାରିଦେଲେ ସେ ଜାଣିଛନ୍ତି ମୁଁ ଟିକେ ମନ ହୁଏ। ଯୋଉଦିନ ମୋର ମନ ନଥିବ ତାଙ୍କର ମନ ଥିବ ସେଟା ଆଣିଲେ ଇଏ କରିବେ ସେ କରିବେ ମୁଁ ଯିବିନି ସେମିତି କରିବେ। ଆଉ ଶୋଇଥିବ ସେମିତି କରନ୍ତି। ହଁ ମୋ ପୁଅ ମଝିରେ ଶୁଏ ମୁଁ ସେପଟେ ଶୁଏ ଏପଟେ ଶୁଅନ୍ତି। ଯୋଉଦିନ ତାଙ୍କର ମନ ହବ ସେ ଡାଇରେକ୍ଟ ଉଠିକି ଏପଟୁ ଉଠିକି ପଳେଇବେ ମୋ ପାଖକୁ। କଣ ଆସିକି ସିଧା ପୁରେଇ ଦିଅନ୍ତି ନା କଣ? ମୁଁ କହିଲି ଆସିକି କଣ କରନ୍ତି କିସ୍ କରନ୍ତି ନା ଡାଇରେକ୍ଟ? ନାଇଁ ପ୍ରଥମେ ଆସିକି କଣ କରିବେ କୁହନି କିସ୍ କରିବେ। କିସ୍ କରିକି କଣ କମ୍ବଳକୁ ଚିପିଲେ ଝିଅ ଛୁଆଙ୍କର ମୋଡ୍ ହୁଏ କିନ୍ତୁ ମୋର ମୋଡ୍ ହୁଏନି। କମରକୁ ଝିଅ ଛୁଆଙ୍କର କମରକୁ ଚିପିଲେ ତାର ଝିଅ ଛୁଆଙ୍କର ମୋଡ୍ ହୁଏ କିନ୍ତୁ ମୋର ହୁଏନି। ସେ କିନ୍ତୁ ଚିପନ୍ତି ଚିପିଲେ କିସ୍ କରିକି ଉପରେ ଆସିକି ଶୋଇବେ ସେମିତି ଶୋଇକି ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଯାଇକି ତାଙ୍କର କାମ କରିବେ ଆଉ। ବ୍ରା ଚିପନ୍ତିନି? ହଁ ସେଇଟା ତ ଆଗେ ନା। ସେଟା ଆଗେ ହାତ ଯିବ ଆଉ। ସବୁ ସଲା ହୁଏ ସେ ଯେତେବେଳେ ରୋମାନ୍ସ କରିବେ ସବୁ ସରିଯାଏ। ତମ ଦେହରେ କିଛି ରୁହେନି? ନାଇଁ ଖାଲି ଗୋଟେ ବ୍ଲାଙ୍କେଟ ଭିତରେ 2 ଜଣ ଶୋଇବେ। ଭାଗ୍ୟ ପାଇଁ ଆବଶ୍ୟକ। ସେ ସବୁ ଖୋଲି ଦିଅନ୍ତି ମୋର ବି ସବୁ ଖୋଲି ଦିଅନ୍ତି। ମତେ ବେଳେ ବେଳେ ବିରକ୍ତ ଲାଗେ ଯୋଉଦିନ ରାଗ ମୁଣ୍ଡ ଥିବ ସେଦିନ ସେମିତି ନୁହେଁ ଖାଲି କିଛି ଖୋଲିବେନି ଖାଲି ପେଣ୍ଟି ଖୋଲିଦେବେ ଏପଟ ଶୋଇକି ତାଙ୍କର ମୁଡ୍ ଇଏ ହେଲେ ସେ କରିଦେଇଥିବେ ଆଉ କିଛି ନାହିଁ। ପ୍ୟାଣ୍ଟି କଣ ସବୁବେଳେ ପିନ୍ଧୁଛ? ମୋର ସବୁବେଳେ ପେଣ୍ଟି ନ ପିନ୍ଧିଲେ ମତେ ଭଲ ଲାଗେନି। ମୋର ମୋ ବ୍ରା ସବୁବେଳେ ପିନ୍ଧିବିନି କିନ୍ତୁ ପେଣ୍ଟି ସବୁବେଳେ।